हेलो हाय नमस्कार जय जगन्नाथ आपण मन समस्त केमती अछंती आशा करछु आपण समस्त ମୋ ଝିଅ କେମିତି ଧମକଉଛି ଟିକେ ଦେଖ ଏଇଟା ଇଏ ଆମର ନୂଆ ଛାତ ଘରେ ବସିକି ଏଠି ମତେ ଧମକଉଛି ଦେଖିଲୁ ଦେଖୁଛନ୍ତି କେମିତି ଧମକଉଛି ମୋ ଝିଅ ତୁ ଧମକେଇବୁ ମତେ ଧମକେଇବୁ ସେଇଟା ମାରିଯିବୁ ମୁଁ ପଳେଇବି ସେମିତିରେ ଘର ଛାଡିକିରି ପଳେଇବି ପାଖକୁ ଆଇନା ଦେଖେଇ ଟିକେ ତୋ ଚେହେରା ଟା ଶୋ ଟିକେ ଆସ ତ ଟିକେ ଆସ ତ ଆସ ତ ଆସ ତ ଆସ ତ ଆସ ତ ଆସ ତ ଆସ ତୁ ବହୁତ ଦୁଷ୍ଟ ହଉଛୁ ଲୋ ମାରିବୁ ଯଦି ମୋର ପଳେଇବି କାହାକୁ ମାମା କହିବୁ ତାପରେ କାହାକୁ ମାମା କହିବି ତାପରେ ହୁଁ ହାଲୋ ସେଇଟାରେ ମାରିବୁ ହୁଁ ମୋର ପଳେଇବି ଘର ଛାଡିକିରି ତାପରେ ଖତରନାକ ଛୁଆରା ମୁଁ ଏଇନା ଯଦି ମୋର ମୁଣ୍ଡ ଟା ଫାଟି ଯାଇଥାନ୍ତା ତାପରେ ହୁଁ ତାପରେ ହସି ତ ଦଉଛୁ ମୋ ମୁଣ୍ଡ ଟା ଏଇନା ଫାଟି ଯାଇଥାନ୍ତା ଏଇଠି ବାଜୁଛି ତାପରେ ହେଲୋ